ମୋତେ ଗୋଟେ ପ୍ରକାର ସନ୍ଦେହ ଲାଗୁଛି ଯେ ଗୌରବ ଯେ କଥା ମାନେ କହିଲେ ଏଇ କଥା ଅନେକ ଥର ବି ଇ ଆଲୋଚନାରେ ହେଇଛି ଆର୍ ବାସ୍ତବ କଥା ବି କହିଛି କେବଳ ସଂଗଠନର ଆମର ସାଙ୍ଗଠନିକ ଲୋକମାନଙ୍କର ହିଁ ଆମେ ଚରିତ୍ରକୁ ଦେଖିଲେ ନାହିଁ ଖାଲି ଆମେ ସାଙ୍ଗଠନିକ ଲୋକଙ୍କର ଚରିତ୍ର ଉପରେ ଆମେ ବେଶୀ ସଂହାର କରିବାର ଲାଗି ଆମେ ଯାଉଛୁ ଆର୍ ସତ୍ୟ ସତ୍ୟ ଗଲତି ଅଛି କିନ୍ତୁ ଯାହାର ଦ୍ୱାରା ସଂଗଠନ ନିର୍ମାଣ ହେସି ତାର ଚରିତ୍ର ଉପରେ ବି ଆମକୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି ଯଥା ଏବେ ଯେନ୍ଟା ତାଙ୍କର କହିବାରେ ମୁଁ ଶୁଣିଲି ଯେ ଆମେ ପଇସା ଦେଉଛୁ ସମାଜବାଦୀ ଜନପରିଷଦର ବ୍ୟାନର ଲାଗି କାହିଁକି ହେବା ଏଇଟା ଇ ପ୍ରଶ୍ନଟା ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କର ମନରେ ଅଛେ ଆର୍ ଆମେ ନେଇ ଛଡ଼େଇ ପାରିଥିବା ସେମାନଙ୍କ ମନକୁ ସେତେଦିନ ପର୍ଯ୍ୟନ୍ତ ସଂଗଠନ ବିଲକୁଲ ଆଗକୁ ନେଇ ବଢ଼ିବା କାହିଁକି ଏନ୍ଜିଓଇଜିମ୍ ହିସାବରେ ଯଦିଓ ଆମେ ଲଢ଼େଇକୁ ଧର୍ମା କେବଳ କୃଷକ କୃଷିଭିତ୍ତିକ ସଙ୍କଟ ହିଁ ଆମର ସଙ୍କଟ ଆଉ ଦୁନିଆ ସଙ୍କଟ ନାହିଁ ବୋଲିକରି ଯଦି ଭାବି ନେଇଥିବେ ଆଉ କୃଷିଭିତ୍ତିକ ସଙ୍କଟ ଲାଗି ହିଁ କୃଷକ ସଙ୍ଗଠନ ଲଢ଼ବାର ଅନ୍ୟ ସଙ୍କଟ ଲାଗି ଯଦି ନାଇଁ ଲଢ଼େ ବୋଇଲେ ଗୋଟେ ଇସ୍ୟୁକେ ଯେନ୍ଟାକି ଏନ୍ଜିଓ ମାନେ କାଣା କରସନ୍ କି ଯେନ୍ ପ୍ରୋଜେକ୍ଟ ଆଣିଛନ୍ ସେ ପ୍ରୋଜେକ୍ଟ ବ୍ୟତୀତ ଅନ୍ୟଟା ଧ୍ୱଂସ ହେଇଯାଉଥିଲା ବୋଇଲେ ବି ତାକୁ ଧ୍ୟାନ ନାଇଁ ତ ଇ ଯେନ୍ ସ୍ଥିତି ଯଦି ହଉଥିବା ବୋଇଲେ ବାଧ୍ୟରେ ତାମାନେ ବିରୋଧ କରୁଥିବେ ଯେ ସେ ସଙ୍ଗଠନ ଇଟା ଏନ୍ତା କରୁଛେ ଆର୍ କୃଷି ସଙ୍ଗଠନ ହିଁ କର୍ମା ହେତିର୍ ଲାଗି ଭାଗ ଭାଗ କରବାର ଲାଗି ପଲିଟିକାଲ ପାର୍ଟି ମାନେ କୃଷି ସଙ୍ଗଠନ ମାନେ ବନାଇ ଦେଇଛନ୍ ଅଲରେଡି ତେଣୁ କୃଷକ ସଙ୍ଗଠନ ବିଭିନ୍ନ ପାର୍ଟିର ଗୋଟିଏ ଗୋଟିଏ ସଙ୍ଗଠନ ଥିବା ସତ୍ତ୍ୱେ ଆମର ସଙ୍ଗଠନ ଚଳାଇବାକୁ ପଡ଼ୁଛି ଏଇ ହେତୁ ଆମର ସଙ୍ଗଠନ କେନ୍ ପ୍ରକାର ଭିନ୍ନ ଆଉ ସମାଜବାଦୀ ଜନପରିଷଦ ଯଦିଓ ବ୍ୟାନର ଲଗଉ ବି ଯାହା ଗୋଟିଏ ଭଲ କଥା ତାଙ୍କର ହିତର କଥା ଯଦି ଅନ୍ୟ କିଏ ନେଇ କହିବା ସମାଜବାଦୀ ଜନପରିଷଦ କହୁ କି ଆର୍ ଅନ୍ୟ କିଏ ବି କହୁ ନିଶ୍ଚିତ ଭାବରେ ଲୋକ ସହମତ ଯେତେ ଦିନ ପର୍ଯ୍ୟନ୍ତ ନାଇଁ ହେବେ ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ସମସ୍ୟା ସମାଧାନ କରିବାଟା ଅସମ୍ଭବ ହେଇଯିବ ତ ଇ କଥା ଆମେ ତାଙ୍କୁ ସ୍ପଷ୍ଟ ନାଇଁ କରିପାରିବା ତାପରେ ନାରୀମାନଙ୍କୁ ଆମେ ଆଗକୁ ଆଣମା ବୋଲିକିରି କହୁଛୁ ତାଙ୍କର ଗୋଟେ ଏବେ ସୂତ୍ରବଦ୍ଧ କଲେନ ଯେନ୍ତାକି ପ୍ରାକ୍ଟିକାଲି ଆମେମାନେ ଦେଖିଛୁ ଯେ ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ଆପଣ ତାଙ୍କର ସମସ୍ୟା କଥା ଟିକେ ଚାଟା ଟିକେ କରିଦେବ ପାଞ୍ଚ ମିନିଟ୍ ପରେ ଇଏ ଆଜାଦ ଭାଇ କହିଦେଉ ତାପରେ ଆମେ ପାଞ୍ଚ ଦଶ ମିନିଟ୍ ଚା ବି କପି କରିଦେବୁ ଏବେ ଚା ଦୁଇଟା ବେଳେ ତିରିଶ ତାରିଖ ଟିକେ ଅପେକ୍ଷା କରିଦେବେ ତ ଏବେ ସେମାନେ ସୂତ୍ରବଦ୍ଧ କରିକରି ଏନ୍ତା ହିସାବରେ ରଖିଛନ୍ ଯେ ଏଇଟା କଳାହାଣ୍ଡିର ପ୍ରାକ୍ଟିକାଲି ମୁଁ ଦେଖିବାର କଥା ମୁଁ କହୁଛେ ଯେ ନାରୀମାନଙ୍କର କଥା ଯଦି କହମା ନାରୀମାନଙ୍କୁ ଆଗକୁ ଆଣମା ବୋଇଲା ବେଲକେ ଏବେ ଏସ୍ଏଚ୍ଜି ଗ୍ରୁପ ବୋଲିକରି ଗୋଟେ ଗୋଟେ ଗ୍ରୁପ ବନାଇ ଦେଇକରି ନାରୀମାନଙ୍କୁ ଏକ ଏକ କରିବେ ବେଶୀ ଲୋକକୁ ଯାଇକିରି କଥା କହିବାକୁ ନାଇଁ ପଡ଼େ ପକେଟରୁ ପଇସା ଖୁଲିଲେ ଏସ୍ଏଚ୍ଜି ଗ୍ରୁପ ଏତିକି ଧରିଲ ତମେ ଅଙ୍କ ବାବଦରେ ଟିକେ ଆମକୁ ସାହାଯ୍ୟ କର ସରିଲା ଚୁପ୍ ଆଉ ଦ୍ୱିତୀୟ କଥା ନାହିଁ ପକେଟରୁ ପଇସା ଧରିକରି ଗଲେ ତମେ ସଭାପତି ଅଛ ସେକ୍ରେଟେରୀ ଅଛ ଏତିକି ପଇସା ଧର ଭୋଟ ଟିକେ ଦେବାର ଲାଗି ତମେ ଟିକେ ସାହାଯ୍ୟ କର ସେମାନେ ଆର କେନ୍ସି ଆଉ ବିଚାରକୁ ନାଇଁ ଚୁପ୍ ଟିକେ ରହିବେ ସେପଟକୁ ଭୋଟ ଦେବେ ଏଇଟା ହେଉଛି କଳାହାଣ୍ଡିର ପ୍ରାୟ ଘଟୁଛି ତେଣୁ ସେଇ ନାରୀମାନଙ୍କୁ ଆମେ ଆଣବାରକୁ ହେଲେ ନୂଆ ରଣକୌଶଳଟେ ଯଦି ନେଇ କର୍ମା ବୋଇଲା ବେଲକେ ତାକୁ କାଟିକିରି ଆଣିନେଇପାର ସେମାନେ ଆମର ରଣକୌଶଳକୁ କେନ୍ତାକିରି କାଟମା ବୋଲିକରି ବିଭିନ୍ନ ତରିକା ଯେନ୍ ନେଇଯାଇଛନ୍ ଆର୍ ଆମର ଲୋକଙ୍କର ମାନସିକତା ବି ଆମେ ତ ଅମକୁ ପଲିଟିକାଲ ପାର୍ଟିରେ ଅଛୁ କୃଷିର କଥା ସିନା କହେତେ ଇମାନେ ରାଜନୀତିର କଥା କହିଲେ ନା ନାଇଁ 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 ଛାଡ଼ ଆମେ ନେଇ ଯାଉ ଏ ମାଇକିନା ତୁଇ ନେଇଯା ଏ ବାବୁ ତୁଇ ନେଇଯା ବୋଇଲେ ଚୁପିକି ରହୁଛ ତ ଏଇ ପିଲାମାନଙ୍କର କଥା ବି ଯେତେ ପିଲାମାନଙ୍କୁ ଶିଖିବାରଟା ଆମେ କର୍ମା ପିଲାମାନଙ୍କୁ ବାହାର କର୍ମା ବୋଇଲା ବେଲକେ ସେ ପିଲାମାନଙ୍କର ଅବସ୍ଥା ଏନ୍ତା ହେଇଯାଇଛେ ଯେ ଆଜି ପର୍ଯ୍ୟନ୍ତ ନୂଆ ପିଲା ଯୋଡ଼ବାରଟା ନା ଆପଣଙ୍କର ଇନେ ହେଉଛେ ନା ଆମର ହେନେ ହେଉଛେ ଆମେ ବି ଯାଇକିରି ଚେଷ୍ଟା କରି ଦେଖୁଛୁ ବିଭିନ୍ନ ଲୋକଙ୍କର ପାଖରେ କଥା ହେଲା ବେଳକୁ ଇଏ ଯେନ୍ ଶୋଷଣକାରୀ ବ୍ୟବସ୍ଥାରେ ପ୍ରାୟ ଲୋକଙ୍କର ମାନସିକ ବନ୍ଧା ହେଇଯାଉଛି ସେଠାରୁ ଗୋଟେ ସ୍ୱଚ୍ଛ ଲୋକ ଆଣବାରଟା ମୁସ୍କିଲ ହେଇଛି ଆମର ସଭ୍ୟ ସଂଗ୍ରହ କରବାରଟା ଆମେ ଆଜେ ବାଜେ ଠକ ଟାଉଟରକେ କଲା ଭଳି ଅନ୍ୟ ପାର୍ଟି ଭଳି କରବାରଟା ଆମର ନେଇସି ତେଣୁ ଭଲ ଲୋକକୁ ଖୋଜିକରି ସଭ୍ୟ ଗୋଟେ ବର୍ଷିବ ହେଲାଟା ବଡ଼ା ମୁସ୍କିଲ ହେଇଯାଉଛି ତେଣୁ ସଭ୍ୟ ସଂଗ୍ରହ କରବାରଟା ବି କଷ୍ଟ ହେଉଛେ ଲୋକଙ୍କୁ ଇନିକେ ଯୋଡ଼ବାରଟା ବି ବଡ଼ କଷ୍ଟ ହେଉଛେ
तो सही कष्ट को समाधान करबार लागि आमे नुवा रणनीति काना कले बले हि पारबा इटा मोर मूड भी नहीं ढुकबा बोली कर मुई भी कलाहांडी रे कोनोसी पिला कु बा कोनोसी स्त्री लोकन कु मुई भी जुटे नहीं पारबा इटा होचे मोर भी दुर्बल किसान बाबूंकर जोगु आमे केते जण तयार हि आमे माने जदि किसान बाबूंकर बोली से 4-5टा आमके तयार करि दिछन बोले मोर तरफ रु मोर सफलता मुई 4-5टा मोर भली लोक तयार करि देली बोले इटा मोर सफल बोली के मुई भाबी देखि मात्र सेतकी भी मुई आज पर्यंत करि नै पारबा इटा मोर निजस्व दुर्बल आर बड़ धरणर आंदोलन हो जा सफल करदेवी ई स्वप्न तो मुझे नहीं देखा जे मोर भली लोक मुझे 5टा खंडे तैयार कर दे पार्बी कि ना इटा मोर स्वप्न एवं एवर पर्यटन आर मुई दुनिया को बदलई देवी बोलवार स्वप्न से पचके ही पारे से बदलावे से नहीं पारे हेतिर लगी मुई आने शिखबार लगे इस बतावे बोलिक बड़ बड़ जेन विश्लेषक अच्छन जे समाज चिंतक मैंने अच्छा जे से धाराटा आमको दे सूत्र को से सूत्रबद्ध करें किसी करमा के बोलिए आती निश्चित भाव में ध्यान दिय आई जिनटा आमको बताहन जे ई तो समस्या अच्छे ई समस्या को काटवा को हेले एटा कर ई गच को काटवा के हेले ई कुराड़ी दरकार ई घास के काटवार लगी ई दा दरकार एटा को कुड़वा को हेले ये नंगल दरकार कि गईती दरकार कि नाम दरकार बोली बोली आमको सेन्ता कर बताहन बोलिक मोर इटा अनुरोध भी आर से लगी मुई एटा समस्त को जनाऊे जे जानी कहन शिखिकी जाने फिल्ड में व्यवहार कर यहाँ हूँ मोर।